ମ୍ୟାଚ୍ ସମୟରେ 70,000 ଦର୍ଶକ ପିନ୍ଧିବେ ମାସ୍କ। ବିଶ୍ୱକପ୍ ଏବେ ଚାଲିଥିବା ବେଳେ ନଭେମ୍ବର 5ରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। କୋଲକାତାର ଇଡେନ୍ ଗାର୍ଡେନରେ ଉଭୟ ଦଳ ମୁହାଁମୁହିଁ ହେବେ। ଏଥିସହିତ ଏହି ଦିନ ବିରାଟ କୋହଲିଙ୍କ ତାଙ୍କର 35ତମ ଜନ୍ମଦିନ ପାଳନ କରିବେ। ତେବେ ବିରାଟ କୋହଲିଙ୍କର ଜନ୍ମଦିନ ସ୍ମରଣୀୟ କରିବା ପାଇଁ ବେଙ୍ଗଲୁରୁ କ୍ରିକେଟ ଆସୋସିଏସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ବାସ୍ତବରେ ଏହି ଦିନ ଷ୍ଟାଡିୟମରେ ପ୍ରାୟ 70,000 ପ୍ରଶଂସକ ବିରାଟ କୋହଲିଙ୍କ ଫଟୋ ଥିବା ମାସ୍କ ପିନ୍ଧିବେ ନଜର ଆସିବେ। ବିରାଟ କୋହଲିଙ୍କ ଜନ୍ମଦିନ ସ୍ୱତନ୍ତ୍ର କରିବା ପାଇଁ ବେଙ୍ଗଲୋର କ୍ରିକେଟ ଆସୋସିଏସନ ବଡ଼ ଧରଣର ବ୍ୟବସ୍ଥା କରିଥିବାର ଜଣାପଡ଼ିଛି। ବିରାଟ କୋହଲିଙ୍କ ଜନ୍ମଦିନରେ ଇଡେନ୍ ଗାର୍ଡେନରେ ଏକ ଲେଜର ଶୋ ମଧ୍ୟ ଆୟୋଜିତ ହେବ। ଏଥିସହିତ ଏହି ଦିନ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏକ ମ୍ୟାଚ୍ ଖେଳାଯିବ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହେବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିରାଟ କୋହଲିଙ୍କୁ ବିଜୟ ଉପହାର ଦେବା ପାଇଁ ଚାହୁଁଛନ୍ତି।